ନମସ୍କାର। ଠିକଣା ପାଇଛି ଠାକୁରଙ୍କର ଏଇ ପ୍ରୋଗ୍ରାମକୁ ମୁଁ ଆଜି ସମ୍ମାନ ଜଣାଉଛି। ମୁଁ କିପରି ଠାକୁରଙ୍କ ଠିକଣା ପାଇଛି, ଆଜି ଆପଣଙ୍କୁ କହିବାକୁ ଯାଉଛି। ଆମର ଏ କଉଡ଼ଖଣିରେ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ମଠ ଅଛି। ସେ ମଠର ମୁଖ୍ୟ ପୂଜାରୀ ଏବଂ ଆଚାର୍ଯ୍ୟ ଥିଲେ ଉଦୟନାଥ ବେହେରା। ସେ ମୋତେ ଶେଷ ଶଯ୍ୟାରେ ଥିଲେ, ଡକେଇଥିଲେ, କହିଲେ, ପୁଅ, ତୁ ଏ ଠାକୁରଙ୍କର ସେବା କରେ, ଠାକୁର ତୋର ନିଶ୍ଚୟ ମଙ୍ଗଳ କରିବେ। ମୁଁ ତାଙ୍କୁ ସେତେବେଳେ କହିଥିଲି, ନା ନା, ମୁଁ ଅଭାବୀ ଲୋକ, ମୁଁ ଇଏ ଠାକୁରଙ୍କର ସେବା କରିପାରିବି ନାହିଁ। ତିନି ତିନି ଧୂପ ଚାରି ଅବକାଶ ମୁଁ ସମୟ ଦେଇପାରିବିନି। ସେତେବେଳେ ସେ ତାଙ୍କ କଣ୍ଠରେ କହିଥିଲେ, ସେ ଠାକୁର ତାଙ୍କ କଣ୍ଠରେ କହିଥିଲେ, ପୁଅରେ, ତୁ ସେବା କରେ, ନିଶ୍ଚୟ ଠାକୁର ତୋର ମଙ୍ଗଳ କରିବେ, ତୋର ଅଭାବ ବୋଲି କିଛି ରହିବନି। ସେଇଟାକୁ ଆଜି ହୃଦୟ ମଧ୍ୟରେ ମୁଁ ଭାବୁଛି, ତାଙ୍କର ସେ ଅମୃତ ବାଣୀ ମୋତେ ଆଜି ଠିକ୍ ବାଟକୁ ଘେନି ଯାଇଛି। ଏ ମର ସଂସାରରେ ଦିନେ ସମସ୍ତେ ଚାଲିଯିବା, କିନ୍ତୁ ତାଙ୍କ ପାଦ ସେବା କରିବା ହେଉଛି ଗୌରବର କଥା। ଯାହାକି ସେ ମହାପୁରୁଷ ଆଉ ସଂସାରରେ ନାହାନ୍ତି। ମୁଁ କିନ୍ତୁ 2014ରୁ ତାଙ୍କର ସେବା, ଠାକୁରଙ୍କର ସେବା କରିଆସିଛି। ସେଇ ଠାକୁରଙ୍କ କରୁଣାରୁ କିଛି ବି ଜ୍ଞାନର ଆହରଣ କରିଛି, ଯାହାକି ଆଜି ମୁଁ ଭଲରେ ଅଛି ବୋଲି ମୁଁ ନିଜେ ଭାବିପାରୁଛି। ଠାକୁରଙ୍କ ଆଶୀର୍ବାଦ ମୋ ପ୍ରତି ଅଛି ବୋଲି ତାକୁ ମୁଁ ଅନୁଭବ କରୁଛି।